ରସ ଅଛି ପାନ କଲା ଲୋକ ସିନା ଜାଣିଛି ଏ ପାନ ଏତେ ସହଜ କଥା ନୁହଁ। ଗାଁରେ ସବୁ ଆମର କୀର୍ତ୍ତନିଆ ଭାଇ ମାନେ ଅଛନ୍ତି ଖୋଳ ବଜେଇ ବଜେଇ କିନି ବଜେଇ ବଜେଇ ଭିଣ୍ଡି ପଡିଗଲାଣି ହରିନାମ କରି କରି ପାନ ଚୋବେ ଚୋବେ ଦାନ୍ତ ପାକି ହେଇଗଲାଣି କିନ୍ତୁ ଝଗଡା କମିବାର ନାହିଁ। ସ୍ୱାମୀ ସ୍ତ୍ରୀ ଭିତରେ ଝଗଡା କମିବାର ନାହିଁ, ରାଗ ଲୋଭ କମିବାର ନାହିଁ। ହରିନାମ ଚାଲିଛି କିନ୍ତୁ ପରିବର୍ତ୍ତନ କିଛି ହଉନି। ଉପଯୁକ୍ତ ଗୁରୁଙ୍କ ପାଖରେ ଯାଇ ଉପଯୁକ୍ତ ବିଧି ବିଧାନ ଭାବରେ ଯଦି ଆମେ ଭଗବାନଙ୍କର ନାମ ଗ୍ରହଣ କରିବା ତାହେଲେ ଆମର ସବୁ ଦୁର୍ଗୁଣ ଚାଲିଯିବ। 11 ବର୍ଷ କାଳ ମୁଁ ବି କୀର୍ତ୍ତନ କରିଛି କୀର୍ତ୍ତନିଆ ମଣ୍ଡଳରେ, କୀର୍ତ୍ତନ ଗାୟକ ମୁଁ ଜଣେ। ଆମେ ଯୋଉଠିକି କୀର୍ତ୍ତନ କରିବାକୁ ଯିବୁ ପ୍ରବଚନ এই ଯୋଉ ଆମର ବାରପତ୍ର ହଉ 21 ହଉ ଘର ପ୍ରତିଷ୍ଠା ହଉ ଯାଇକି ଆଗେ ମଣ୍ଡଳରେ ବସୁ ବସୁ ଖୋଳ ତାଳ ଥୋଇକି ଗୋଟେ ପ୍ଲେଟ ପଳେଇ ଆସିବ। କି ପ୍ଲେଟ? ପାନ ପୁଡିଆ ହରିଗଲ ପିଢି ଗଞ୍ଜେଇ ପୁରା ସେଟିଂ ହେଇ ଗୋଟେ ପ୍ଲେଟ ଆସିବ। ଆଗେ ସେଇଥିରୁ ଖଣ୍ଡେ ଖଣ୍ଡେ ଧରିକି ମଙ୍ଗଳ ଆଚରଣ ଆରମ୍ଭ ହଉଛି ନା ନାଇଁ? ଗଲା ବିଲ ତଳେ ଗଳିଆ ରଖିକି ଉପରୁ ପାଣି ମଡେଇଲେ କଣ ହବ? ସେଥିପାଇଁ ପଥି ପାଳ ଔଷଧ ଖାଅ ତାହେଲେ ଯାଇକି ଔଷଧ କାମ କରିବ। ଏ ଯୋଉ ଶସ୍ତା ହରିନାମ ଚାଲିଛି ମାର୍କେଟରେ ଏଇ ହରିନାମ ନେଲେ କିଛି ଲାଭ ହବ ନାହିଁ। ସେଥିପାଇଁ କଳିଯୁଗରେ ହଉଛି ଭଗବାନଙ୍କର ନାମଟା ସାର। କଳିଯୁଗରେ ଜଣେ ହାଡି ପାଣ ପଠାଣ ଶୂଦ୍ର ଚଣ୍ଡାଳ ଯେକୌଣସି ବ୍ୟକ୍ତି ହଉ ସମସ୍ତେ ହରିନାମ ନେଇପାରିବେ। ସମସ୍ତେ ତପସ୍ୟା କରିପାରିବେ ନାହିଁ, ସମସ୍ତେ ଯଜ୍ଞ କରିପାରିବେ ନାହିଁ, ସମସ୍ତେ ଦାନ ଦେଇପାରିବେ ନାହିଁ, ସମସ୍ତେ ଆରାଧନା କରିପାରିବେ ନାହିଁ, କିନ୍ତୁ ସମସ୍ତେ ଭଗବାନଙ୍କର ନାମ ନେଇପାରିବେ। ଛୁଆଁ ଅଛୁଆଁ ଜାତି ଗୋତ୍ର ନିଚ ଉଚ୍ଚ କିଛି ନାହିଁ। ସେଥିପାଇଁ କଳିଯୁଗରେ ଭଗବାନ କୃଷ୍ଣଚନ୍ଦ୍ର ନାମ ରୂପରେ ଆସିଲେ। কলিযুগে নাম রূপে কৃষ্ণ অবতার, নাম হইতে হয় সর্বজগত উদ্ধার। নাম বিনা কলিকালে নাহি আর ধর্ম, সর্বমন্ত্র সার। পাতালপুরে দেবতা মানে ଥିଲେ স্বর্গপুরে সত্য যুগরে। ত্রেতা যুগରେ ଅସୁର କୋଉଠି ରହିଲେ? ଲଙ୍କାରେ। ଦେବତା ମାନେ ରହିଲେ ଅଯୋଧ୍ୟାରେ। ଦ୍ୱାପର ଯୁଗରେ ଗୋଟିଏ ପରିବାରରେ ରହିଲେ ଅସୁର ଦେବତା। କୋଉଠି? ଅସୁର ମାନେ ରହିଲେ କୌରବ ବଂଶରେ, ଦେବତା ମାନେ ରହିଲେ ପାଣ୍ଡବ ବଂଶରେ। ଆଉ କଳି ଯୁଗରେ ଦେବତା ଆଉ ଅସୁର ଦିଟା ଆମ ଭିତରେ